ভোক বিকଳରେ পেট পড়িଯାଏ ভোକ ବିକଳରେ পেଟ ପୋଡିଯାଏ ତୁ रे पुଅ ନେଇଯା ରେ ପାଣି ପାଉଛୁ ପିଇ ଦବୁ। अच्छा भाई ମୁଁ ଆପଣଙ୍କର 2 ମିନିଟ୍ ସମୟ ନେଇ ପାରିବି? ଦିନ ଥିଲା ମୁଁ ବି ଆପଣଙ୍କ ଭଳିଆ ଗରିବ ଥିଲି, ଏଠି ସେଠି ଦିନ ମଜୁରିଆ କାମ କରିକି ପେଟ ପୋଷୁଥିଲି। ହେଲେ ଆଜି କଣ ନାହିଁ ମୋ ପାଖରେ, ବ୍ୟାଗ ବାଲାନ୍ସ ଗାଡି ସବୁ କିଛି ଅଛି। ଯଦି ଆପଣ ବି ମୋ ସହିତ ଯୋଡିବାକୁ ଚାହୁଁଛନ୍ତି ଆଉ ମୋ ଭଳି ଧନୀ ହେବାକୁ ଚାହୁଁଛନ୍ତି, ବାସ୍ 3 ଜଣଙ୍କୁ ଯୋଡିବାକୁ ପଡିବ। ଆଚ୍ଛା ଭାଇ ମାସକୁ କେତେ ଟଙ୍କା ଇନକମ୍ କରୁଛନ୍ତି? ଫାଷ୍ଟ ଚେକ୍ ତ 1400 ଟଙ୍କା ଆସିଥିଲା, ବ୍ୟାଗରେ ଟିକେ ପବନ କରିବାକୁ ପଡିବ ଆଉ। ମୋର ମାସକୁ 40,000। ମାତ୍ର 40,000? ଏ ମୁଁ ଦିନକୁ 6,000 ଟଙ୍କା କମାଉଛି। ଆଉ ଏ ଅନ୍ଧ ଆକ୍ଟିଂ କରିକି ଦିନକୁ 9,000 କମାଉଛି। ଏ ତମେ ମାନ୍ଦା କରନି, ଆମ ଇନକମ୍ ଟାଇମ୍ ମାନ୍ଦା କରନି। A few moments later.